ଗତ ତିନି ବର୍ଷ ହେଲା ଶୁଭମ୍ ରାକ୍ଷୀ ବାନ୍ଧୁନି, କାରଣ ତିନି ବର୍ଷରୁ ଉର୍ଦ୍ଧ ହେଲା ତାର ଭଉଣୀ ପିହୁ ନିଖୋଜ ହୋଇଯାଇଛି। ଆଜି ପର୍ଯ୍ୟନ୍ତ ତାର କୌଣସି ପତା ମିଳୁନି, ଏବେ ବି ତା ଫେରିବା ବାଟକୁ ଚାହିଁ ବସିଛି ଶୁଭମ। ରାକ୍ଷୀ ପୂର୍ଣ୍ଣିମା ଆସିଲେ ପ୍ରତ୍ୟେକ ଭାଇ ନିଜ ଭଉଣୀଠାରୁ ରାକ୍ଷୀ ବାନ୍ଧିବାକୁ ଅପେକ୍ଷା କରେ। ଭଉଣୀ ଯେତେ ଦୂରରେ ଥିଲେ ବି ରାକ୍ଷୀ ବାନ୍ଧିବାକୁ ଚାଲି ଆସେ ଭାଇ ହାତରେ। ଠିକ୍ ସେମିତି ପିହୁକୁ ଅପେକ୍ଷା କରିଛି ଶୁଭମ, ଆଉ ମନରେ ଭାରି ବିଶ୍ୱାସ ଭଉଣୀ ଆସିବ ଆଉ ତାକୁ ରାକ୍ଷୀ ବାନ୍ଧିବ। ମୋ ପୁଅ ତ ତିନି ବର୍ଷ ହେଲାଣି, ମୋ ପୁଅ ସେମିତି ଖାଲି ହାତରେ ରହୁଛି କାହିଁକିନା ତାର ତ ଭଉଣୀ ତିନି ବର୍ଷ ହେଲାଣି ଅପହରଣ ହେଇକି କି ନେଇଗଲା। ଆଜି ପର୍ଯ୍ୟନ୍ତ ସରକାର ମୋ କଥା ଶୁଣିଲେନି କି ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା କଲେନି। ମୋ ପୁଅ କାନ୍ଦି କାନ୍ଦି ରହୁଛି, ତା ହାତରେ ତ କେହି ରାକ୍ଷୀ ପାଇଁ ସବୁବେଳେ କହୁଛି ମାମା ମୋ ଦିଦି କେଉଁଦିନ ଆସିବ, ମୋ ହାତରେ କିଏ ରାକ୍ଷୀ ବାନ୍ଧିବ। ଆଜ୍ଞା ତିନି ବର୍ଷ ପୁରୀକି ଚାରି ବର୍ଷ ଚାଲିଲାଣି। ଅଗଷ୍ଟ 9, 2020 ଯେତେବେଳେ ମୋ ପିଉ ଅପହରଣ ହେଲା, ଆଜି ପର୍ଯ୍ୟନ୍ତ ସରକାର ତିନି ବର୍ଷ ହେଲାଣି ନ୍ୟାୟିକ ବ୍ୟବସ୍ଥା ଦୌଡ଼ି ଦୌଡ଼ି ମୋ ହାରାସମେଣ୍ଟ ହେଇସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାନକୁ କେହି ନେଉନାହାନ୍ତି କି ମୋତେ ମୋ ପିଲାକୁ ଖୋଜିବା ପାଇଁ ଚେଷ୍ଟା ହିଁ କରୁନାହାନ୍ତି। ଗତ 2020 ଅଗଷ୍ଟ 9 ଗାଁ ଦାଣ୍ଡରେ ଖେଳୁଥିବା ବେଳେ ହଠାତ୍ ପିହୁ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ଏହା ଏକ ଅପହରଣ ବୋଲି ଅଭିଯୋଗ କରିଥିଲେ, କିନ୍ତୁ ଏନେଇ ବର୍ତ୍ତମାନ ସୁଦ୍ଧା ପିହୁର ମା ମୁଖ୍ୟମନ୍ତ୍ରୀଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ପତା ମିଳିପାରିନାହିଁ। ପ୍ରତିଦିନ ପିହୁକୁ ଖୋଜିବା ପାଇଁ ପରିବାର ଲୋକେ ଆପ୍ରାଣ ଉଦ୍ୟମ କରୁଥିଲେ ବି ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳୁନାହିଁ। ସେଥିପାଇଁ ପରିବାର ଲୋକେ CBI ତଦନ୍ତ ପାଇଁ ଦାବି କରୁଛନ୍ତି। ତୁରନ୍ତ ପିହୁକୁ ଖୋଜି ଆଣି ଦେଇ ଜଣେ ଭାଇକୁ ତା ଭଉଣୀ ଆଣିଦେବାକୁ ପରିବାର ଲୋକେ ଦାବି କରିଛନ୍ତି। ତା ଦିଦି ଫଟୋକୁ କାଢିକି କାନ୍ଦୁଛି ଯେ ମୋ ଦିଦି ଥାନ୍ତା ଯେ ରାକ୍ଷୀ ବାନ୍ଧନ୍ତା, ଦୁଃଖିତ ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ମୋର ଗୋଟେ ଚୁଲି ଜଳିବ ନାହିଁ କି ଆମର କୌଣସି ଜିନିଷ ତିଆରି ହେବ ନାହିଁ ମୋ ନାତି ପାଇଁ, ମୁଁ ସେମିତିକି ଗୋଟେ ମିଠା ଆଣି ଖୋଇ ଦେଇକି ପର ଛୁଆ ଆସିକି ରାକ୍ଷୀ ବାନ୍ଧିଦେବେ। ଆମ ଏବେ ବି ମୋର ବିଶ୍ୱାସ ଭରସା ଅଛି, ଆସି 2024 ଡାଙ୍କ କହିଲାଣି, ଯଦି ପୁଲିସ ପ୍ରଶାସନ ଏବେ ବି ଆମ 17 କଥାକୁ ଗୁରୁତ୍ୱ ଦିଅନ୍ତେ ତାହେଲେ ମୋ ନାତୁଣୀ ନିଶ୍ଚିନ୍ତ ମିଳନ୍ତା। ରାକ୍ଷୀ ପୂର୍ଣ୍ଣମୀ ପାଳନ ହେବ, ପରଲୋକ ଯେତେବେଳେ ହାତ ରାକ୍ଷୀ ବାନ୍ଧିବେ ମୁଁ ବହୁତ ଦୁଃଖିତ ହେବି, ତା ମା ବି ବହୁତ ଦୁଃଖିତ ହେବ, ଏତିକି ତା ଭାଇ ମଧ୍ୟ ଦୁଃଖିତ ହେଉଛି। ସବୁ ସମୟ ସନ୍ଧ୍ୟାବେଳେ ବି ତା ମା ସାଙ୍ଗରେ ଯାଇକି ସେ ପ୍ରଭୁ ଭଗବାନଙ୍କୁ ଡାକୁଛି, ଶ୍ରୀରାମ ଭଗବାନ ମୋ ଦିଦିକି ଦେଇଦିଅ, ମୋ ମା କେତେ କାନ୍ଦୁଛି, ମୋ ହାତରେ ରାକ୍ଷୀ ବାନ୍ଧିବ ଏମିତି କହି ବହୁତ କାନ୍ଦୁଛି। ବର୍ଷ ପରେ ବର୍ଷ ବିତୁଛି, କିନ୍ତୁ ପିହୁର କୌଣସି ପତା ମିଳୁନି। ଏଭଳି ସ୍ଥିତିରେ ପରିବାର ଲୋକେ ନାନା ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ଦାବି ହୋଇଛି। ଯାଜପୁର ବିଞ୍ଝାରପୁରରୁ ଗୁଲସାହନ ବାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।